ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁ ଜନସାଧାରଣଙ୍କର ଝାରସୁଗୁଡ଼ା ସାଧାରଣ ଲୋକଙ୍କର ଜନସାଧାରଣଙ୍କ ନାଗରିକମାନଙ୍କର ଭୋଟ୍ ଯେଉଁ ଦେଇଛନ୍ତି ତାକୁ ଭାରତୀୟ ଜନତା ପାର୍ଟି ତାକୁ ସ୍ୱୀକାର କରୁଛି ଏବଂ ନୈତିକ ନମ୍ରତାର ସହିତ ଗଣତନ୍ତ୍ର ଏ ଗଣତନ୍ତ୍ର ଯେଉଁ ଷ୍ଟ୍ରେଙ୍ଗଦେନ୍ ହୋଇଛି ଆଜି ଭାରତବର୍ଷରେ ସେ ନିଶ୍ଚିତ ଭାବରେ ଆମେ ସେ ଗଣତନ୍ତ୍ରକୁ ସମ୍ମାନ କରୁଛୁ। ଯେଉଁ ଦୁଇ ଜଣଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଗୋଟେ ଜିତିଥିବା ଦୀପାଳି ଯିଏ ଆମର, ସେ ତାକୁ ଆମେ ନିଶ୍ଚୟ ଶୁଭେଚ୍ଛା ଜଣାଇବୁ, ସେ ଜିତିଛନ୍ତି। ଏବଂ ଟଙ୍କ ଭାଇ ଆମର ଯିଏ ଲଢ଼ୁଥିଲେ ବିଜେପିର, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁ ପରିସ୍ଥିତିରେ, ଯେଉଁ ପ୍ରତିକୂଳ ପରିସ୍ଥିତିରେ ନିର୍ବାଚନ ସେଠି ହେଉଥିଲା ଏବଂ ସେ ଆତଙ୍କ, ଗୁଣ୍ଡାରାଜ ଏବଂ ଭୟ ଏବଂ ଲୋକଙ୍କ ଭିତରେ ଯେଉଁ ସରକାରୀ କଳର ଅପବ୍ୟବହାର ସବୁ ବିରୁଦ୍ଧରେ ଯେଭଳି ଭାବରେ ଜନସାଧାରଣ ବିଜେପିକୁ ଭୋଟ ଦେଇଛନ୍ତି, 58,000 ଭୋଟ ଦେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଏବଂ ନିଶ୍ଚିତ ଭାବରେ ଆଜି ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେବା ଆରମ୍ଭ ହୋଇଛି ସେ ଅଞ୍ଚଳରେ। ଏବଂ ରାଜନୀତିରେ ପୋଲାରାଇଜେସନ୍ ଓଡ଼ିଶାରେ ଆରମ୍ଭ ହୋଇଛି, ଏ ଗୋଟେ ଶୁଭ ସୂଚନା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣତନ୍ତ୍ର, ଗଣତନ୍ତ୍ର ଯେତେ ଷ୍ଟ୍ରେଙ୍ଗଦେନ୍ ହେବ ସେତେ ଆମ ରାଜ୍ୟ ପାଇଁ ଶୁଭଙ୍କର, ଓଡ଼ିଶା ଭାରତବର୍ଷ ପାଇଁ ଶୁଭଙ୍କର। ଏବଂ ଆଜି କଂଗ୍ରେସ ଆଉ ଲାଇମଲାଇଟ୍ରେ ନାହିଁ, ପୋଲାରାଇଜେସନ୍ ପଲିଟିକ୍ସ ଆରମ୍ଭ ହୋଇଛି, ବିଜେଡ଼ି ବିଜେପି ରାଜନୀତି ଆରମ୍ଭ ହୋଇଛି। ଏବଂ ବିଜେଡ଼ି ବିଜେପି ପୋଲାରାଇଜେସନ୍ ପଲିଟିକ୍ସରେ ଆଜି ଆମକୁ ସାମୂହିକ ଭାବରେ କ୍ଷତି ହୋଇପାରେ, ଆମକୁ ଟେମ୍ପରାରୀ କ୍ଷତି ହୋଇପାରେ, କିନ୍ତୁ ଲଙ୍ଗ୍ ରନ୍ରେ ଦୁଇଟା ପୋଲାରାଇଜେସନ୍ ଓଡ଼ିଶା ରାଜନୀତିରେ ଧ୍ରୁବୀକରଣ ଯେଉଁ ପକ୍କା ହୋଇଛି ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଏଠି ଓଡ଼ିଶାର ଲୋକଙ୍କ ପାଇଁ ଶୁଭଙ୍କର ହେବ। ଏବଂ ଯେଉଁ ରାଜନୀତିକ ସମୀକରଣ ବିଭିନ୍ନ ସମୟରେ ବଦଳୁଥିଲା ସେଇଟା ଗୋଟେ ସ୍ଥିର ରାଜନୀତିକ ସ୍ଥିତି ଆସିବ, ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର। ଏବଂ ଆଜି ଯେଉଁମାନେ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିଛନ୍ତି, ସବୁ ନେତୃମଣ୍ଡଳୀ ପରିଶ୍ରମ କରିଛନ୍ତି, ହଜାର ହଜାର କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଏଭଳି ଏକ ବିପରୀତ ପରିସ୍ଥିତିରେ ସେମାନେ କାମ ଝାରସୁଗୁଡ଼ାରେ କରିକି ମଧ୍ୟ ଏବଂ ସେଠି ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚନ୍ତି, ଆଉ ଏ ସଂଘର୍ଷ ଯାତ୍ରା ଜାରି ରହିବ। ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଶୂନ ଦେଖିଛି, ଜିରୋ ଦେଖିଛି, ହିରୋ ହେବା ବି ବିଜେପି ଦେଖିଛି। ସବୁ ଅନୁଭବ ଅଭିଜ୍ଞତାକୁ ନେଇକି ଆମେ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ବିଚାରଧାରା, ଆଦର୍ଶଗତ ବିଚାରଧାରା ନେଇକି ଲଢ଼େଇ ହେଉଥିଲା, କିଛି ଇସ୍ୟୁକୁ ନେଇକି ଲଢ଼େଇ ହେଉଥିଲା, ଏବଂ ସେ ଇସ୍ୟୁ ଲୋକଙ୍କ ଭିତରେ ନିଶ୍ଚୟ ଦାନା ବାନ୍ଧିଛି। ପରିଶ୍ରମ ବୃଥାରେ ଯାଏନି, ସବୁ ପରିଶ୍ରମ ମୂଲ୍ୟ ଅଛି। ଏବଂ ଯେଉଁମାନେ ସେଠି ଅଖଣ୍ଡ ପରିଶ୍ରମ କରିଛନ୍ତି ସେମାନେ ଆଗାମୀ ଦିନରେ ତା ଫଳ ନିଶ୍ଚୟ ପାଇବେ। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ସେଠି ଦୃଢ଼ତା, ମନୋଭାବ, ଆତ୍ମବିଶ୍ୱାସ, ଧୈର୍ଯ୍ୟ ମୁଁ ଦେଖିଥିଲି, ମୁଁ ତାକୁ ତ ପ୍ରଶଂସା ନ କରିକି ରହିପାରୁନି।